ନମସ୍କାର। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି କି ଘରେ ଆପଣ ସୁନା ଗହଣାକୁ କେମିତି ଭଲ ଭାବରେ ସଫା କରିପାରିବେ ଏବଂ ବଣିଆ ପାଖକୁ କିମ୍ବା ସୁନାରୀ ପାଖକୁ ନେବାକୁ ପଡ଼ିବନି। କାରଣ ବଣିଆ ପାଖକୁ ନେଲା ମାନେ ଆମ ମନରେ ଟିକେ ଡାଉଟ୍ ଥାଏ କି ସେ କିଛି କେମିକାଲ ୟୁଜ୍ କରିକି ଆମ ସୁନା ଅଧା ନେଇଯାଉଛି ସେଥିରୁ। ତ ଆପଣ ସେସବୁ ଜିନିଷ ଝଞ୍ଝଟରେ ପଶିବା ଦରକାର ନାହିଁ। ଆପଣ ଘରେ ହିଁ ବହୁତ ଭଲ ଭାବରେ ୟାକୁ ସଫା କରିପାରିବେ, ସେଇଟା ବି ବହୁତ ସହଜରେ। ତ ଏଇଠି ମୁଁ କିଛି ଡେଲି ୟୁଜ୍ କରୁଥିବା ଗହଣା ନେଇଛି। ତାପରେ ମୁଁ ଆପଣଙ୍କୁ ଦେଖାଉଛି ୟାକୁ ଆପଣ କେମିତି ସଫା କରିପାରିବେ। ଆପଣ ଯେତିକି ଗହଣା ନେଇଛନ୍ତି ସଫା କରିବାକୁ, ସେଇ ହିସାବରେ ଆପଣ ଗୋଟେ ଜାଗାରେ ପାଣି ନେବେ, ଯେତିକି ନେଇଥିବେ, ଯେମିତି ଗହଣା ଗୁଡ଼ାକ ବୁଡ଼ିବ ତା ଭିତରେ। ତାପରେ ତାକୁ ଗ୍ୟାସ୍ରେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛି ଗରମ ହେବା ପାଇଁ ପାଣି। ତାପରେ ଆମେ ସେଇ ପାଣିରେ ଆପଣ ଫେସ୍ ୱାଶ୍ ପକାଇ ପାରିବେ କିମ୍ବା ସାମ୍ପୋ, ଯେକୌଣସି ସାମ୍ପୋ ଆପଣ ୟୁଜ୍ କରୁଛନ୍ତି, ସେଇ ପାଣି ସେଇ ସାମ୍ପୋ ବି ନେଇପାରିବେ, କିଛି ପକାଇଦେବେ। ତାପରେ ମୁଁ ଏଇଠି ହଳଦୀ ଗୋଟେ ଚାମଚ ପକାଇଛି। ହଳଦୀ ଏଇଥିପାଇଁ ପକାଇଛି କି ସୁନାର ଯେଉଁ କଲର୍ଟା ଯେମିତିକି ସେମିତି ହିଁ ରହିବ, ତା'ର କଲର୍ ଯେମିତି ଚେଞ୍ଜ ନ ହେଉ, ସେଥିପାଇଁ ବୋଲି ମୁଁ ହଳଦୀ ଟିକେ ପକାଇଛି। ଆପଣ ହଳଦୀ ବି ପକାଇବେ। ତାପରେ ତାକୁ ଭଲ ଭାବରେ ଫୁଟିବାକୁ ଦେବେ। ପାଣି ଫୁଟୁଥିବା ଅବସ୍ଥାରେ ଆପଣ ସେଥିରେ ଗହଣା ଗୁଡ଼ାକ ପକାଇଦେବେ ଏବଂ ଗହଣାକୁ ମଝିରେ ମଝିରେ ଚେକ୍ କରୁଥିବେ, ତାକୁ ଏପଟ ସେପଟ କରୁଥିବେ, ଯେମିତି ଭଲ ଭାବରେ ତା ଭିତରେ ଯାହା ବି ମଇଳା ଥିବ ସେଇଟା ଯେମିତି ସଫ୍ଟ ହେଇକି ଫୁଲିଯିବ। 2-3 ମିନିଟ୍ ହିଁ ଆମେ ୟାକୁ ଫୁଟେଇବା। ଗ୍ୟାସ୍ ତାପରେ ବନ୍ଦ କରିଦେବା ଏବଂ ଥଣ୍ଡା ହେବା ପାଇଁ ତାକୁ ଛାଡ଼ିଦେବା। ବେଶୀ ସମୟ ୟାକୁ ଗ୍ୟାସ୍ ଉପରେ ରଖିବେନି ଗରମ ପାଣିରେ, 2-3 ମିନିଟ୍ରେ ହିଁ ବନ୍ଦ କରିଦେବେ। ମୁଁ ୟାକୁ ଥଣ୍ଡା ହେବାକୁ ଛାଡ଼ି ଦେଉଛି। ତାପରେ ମୁଁ ଆପଣଙ୍କୁ ସଫା କରିକି ଦେଖେଇବି କି ୟାକୁ ଆପଣ କେମିତି ସଫା କରିବେ। ଇଏ ଦେଖନ୍ତୁ, ଇଏ ଏବେ ପାଣିରେ ହିଁ ଅଛି। ମୁଁ ପାଣିରୁ ୟାକୁ କାଢ଼ୁନି, କାରଣ ପାଣିଟା ଗରମ ଅଛି ନା, ତ ପାଣିରେ ହିଁ ମୁଁ ୟାକୁ ରଖିଦେଉଛି। ସେଇଥିରୁ ଗୋଟେ ଗୋଟେ ଗହଣା କାଢ଼ିକି ମୁଁ ସଫା କରିକି ଆପଣଙ୍କୁ ଦେଖେଇବି। ଆପଣମାନଙ୍କ ଭିତରୁ କେତେ ଜଣଙ୍କୁ ଡାଉଟ୍ ଲାଗେ କି ସୁନାରୀକୁ କିମ୍ବା ବଣିଆକୁ ଗହଣା ଦେଲେ ସେ କେମିକାଲ, କିଛି କେମିକାଲ ୟୁଜ୍ କରିକି ଆମ ସୁନା ନେଇଯାଏ ବୋଲି? କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ମାନେ ସୁନାରୀକୁ ସୁନା ଧୋଇବା ପାଇଁ ଦେବା ପୂର୍ବରୁ କେତେ ଡର ଥାଏ ମନରେ, ତ କମେଣ୍ଟ ବକ୍ସରେ ମୋତେ ଜଣାଇବେ, ମୋତେ ପଢ଼ିକି ବହୁତ ଖୁସି ଲାଗିବ। ତ ଏବେ ଦେଖନ୍ତୁ, ଟିକେ ଥଣ୍ଡା ହେଇଗଲାଣି। ତାପରେ ମୁଁ ଗୋଟେ ମୁଦି ଆଣିକି ତାକୁ ଗୋଟେ ଟୁଥବ୍ରଶ୍ ନେଇଛି। ଯେଉଁ ବ୍ରଶ୍ ନେବେ, ଦେଖିବେ ସେଇଟା ଯେମିତି ଟିକେ ସଫ୍ଟ ଥିବ। ତାପରେ ଆପଣ ଏମିତି ଧୀରେ ଧୀରେ ହିଁ ତାକୁ କରିବେ। ଭିଡ଼ିଓ ଟିକେ ଫାଷ୍ଟ ଅଛି, ସେଥିପାଇଁ ଆପଣଙ୍କୁ ଲାଗୁଥିବ ମୁଁ ବହୁତ ସ୍ପିଡ଼ରେ ବ୍ରଶ୍ଟା ଘଷୁଛି। ନାହିଁ, ଆପଣ ଟିକେ ଧୀରେ ଧୀରେ ହିଁ ଘଷିବେ, କାରଣ ସୁନା ଜିନିଷ ଗୁଡ଼ାକ ନା, ସେଥିପାଇଁ ଅଳ୍ପ ମାନେ ତା ଡିଜାଇନ୍ ଗୁଡ଼ାକ ଯେମିତି ନଷ୍ଟ ନ ହେଇଯାଉ। ଧୀରେ ଧୀରେ ଘଷିଲେ ତା ଭିତରେ ଯେଉଁ ମଇଳା ଥିବ ସେଇଟା ବି ବାହାରି ଆସିବ। ତ ମୁଁ ତାକୁ ବ୍ରଶ୍ରେ ଟିକେ ଟିକେ, ସେଇ ଯେଉଁ ପାଣିରେ ଆମେ ଫୁଟେଇକି ରଖିଥିଲେ, ସେଇ ପାଣି ମୁଁ ବ୍ୟବହାର କରିକି ବ୍ରଶ୍ରେ ଆଣିକି ତାକୁ ଘଷୁଛି। ତାପରେ ମୁଁ ସାଧା ପାଣି, ସଫା ପାଣିରେ ତାକୁ ପକାଇ ନେଉଛି। ତ ଏମିତି ଗୋଟେ ଗୋଟେ କରିକି ମୁଁ ସବୁ ଗହଣାକୁ ଏବେ ସଫା କରିନେବି। ତାପରେ ପ୍ଲେନ୍ ପାଣିରେ ପକାଇ ଚାଲିବି। ଏଇ ଦେଖନ୍ତୁ, ୟାର ଗ୍ଲେଜ୍ କେତେ ବଢ଼ିଆ ଆସୁଛି। ୟାକୁ ମୁଁ ବହୁତ ଦିନ ହେଲାଣି ୟୁଜ୍ କରିକି ତାପରେ ରଖିଦେଇଥିଲି କି ଏକାବେଳେ ସବୁ ମାନେ କିଛିଟା ହେଇଗଲା ପରେ ମୁଁ ତାକୁ ଧୋଇବି, ବାରମ୍ବାର ଧୋଇବିନି। ତ ବହୁତ ଦିନ ହେଲାଣି ଇଏ ରହିଯାଇଥିଲା, ତା ଭିତରୁ ଯାହା ମଇଳା ସବୁ ସେ ଗରମ ପାଣିରେ ହିଁ ପଳେଇଛି। ଏବେ ଖାଲି ବ୍ରଶ୍ ମାରିକି ଯାହା ବି ଭିତରେ ଥିବ ଟିକେ ଟିକେ ମଇଳା, ସେଇଟା ବି ବାହାରିଯିବ। ଆପଣମାନେ ମୋଠୁ ଆଉ କେଉଁ ପ୍ରକାରର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ ନିଶ୍ଚିନ୍ତ ଜଣାଇବେ। ମୁଁ ଆପଣଙ୍କ ରିକ୍ୱେଷ୍ଟ ନିଶ୍ଚିନ୍ତ ରଖିବି। ଆପଣ ଚାହିଁଲେ ଯେଉଁ ଗହଣାରେ ଷ୍ଟୋନ୍ ଲାଗିଥାଏ, ସୁନାର ଗହଣା ଆସେ ବହୁତ ଗୁଡ଼ିଏ ଯେଉଁଥିରେ ଷ୍ଟୋନ୍ ଲାଗିଥାଏ, ସେଇଟାକୁ ବି ଏମିତି ସଫା କରିପାରିବେ ପାଣିରେ ପକାଇକି। ଯେମିତି ମୁଁ ଯେଉଁ ପ୍ରୋସେସ୍ରେ କଲି, ସେଇ ପ୍ରୋସେସ୍ରେ କରିପାରିବେ। କିନ୍ତୁ ଏଇ ବ୍ରଶ୍ରେ ଘଷିଲା ବେଳେ ବହୁତ କେୟାରଫୁଲି ଘଷିବେ, ଯେମିତିକି ତା'ର ଷ୍ଟୋନ୍ ଗୁଡ଼ାକ ବାହାରି ନଯାଉ। ଛୋଟ ଛୋଟ ଡିଜାଇନ୍ ହେଇଥାଏ ବହୁତ ଗୁଡ଼ିଏ ଜିନିଷରେ, ତ ବ୍ରଶ୍ ଘଷିଲା ବେଳେ ଟିକେ ସ୍ମୁଥଲି ଘଷିବେ। ଏଇଠି ମୋର ଭିଡ଼ିଓଟା ଫାଷ୍ଟ ଅଛି, ସେଥିପାଇଁ ଆପଣଙ୍କୁ ଲାଗୁଛି କି ମୁଁ ବହୁତ ଜୋରରେ ଘଷୁଛି ବୋଲି ଲାଗୁଥିବ, କିନ୍ତୁ ଧୀରେ ଧୀରେ ଘଷିବେ ଯଦି, ଆପଣ ଷ୍ଟୋନ୍ର ଯେଉଁ ଗହଣା ତାକୁ ବି ସଫା କରିପାରିବେ, କିଛି ବି ଅସୁବିଧା ନାହିଁ। ଏବଂ ବଡ଼ ବଡ଼ ଯେଉଁ ହାର ଥାଏ, ସୁନାର ହାର ଥାଏ, ସେସବୁକୁ ବି ସଫା କରିପାରିବେ। ୟା ପରେ ମୁଁ ଚେଷ୍ଟା କରିବି କି ରୂପା ଗହଣାକୁ କେମିତି ସଫା କରନ୍ତି ତା'ର ଗୋଟେ ଭିଡ଼ିଓ ବନେଇବା ପାଇଁ, ଆଉ ଆଶା କରିବି କି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ତ ଏସବୁ ଗହଣାକୁ ମୁଁ ଏବେ ସଫା କରିସାରିଲା ପରେ ତାକୁ ଏବେ ମୁଁ ଭଲ ଭାବରେ ଧୋଇ ନେବି। ଏଇ ପାଣିରେ ଧୋଇ ସାରିଲା ପରେ ଆଉ ଥରେ ଟିକେ ଭଲ ପାଣିରେ ଧୋଇ ନେବି। 2ଥର ସଫା ପାଣିରେ ଧୋଇକି ମୁଁ ତାପରେ ତାକୁ ଗୋଟେ କପଡ଼ାରେ ପୋଛି ନେବି ଏବଂ ଗୋଟେ କଟନ୍ କପଡ଼ା ଉପରେ ବିଛେଇକି ତାକୁ ଫ୍ୟାନ୍ ତଳେ କିଛି ସମୟ ପାଇଁ ରଖିଦେବି। ପୁରା ଶୁଖିଗଲା ପରେ ହିଁ ମୁଁ ନେଇକି ତାକୁ ମୋର ଗହଣା ଯେଉଁଠି ରଖେ ସେଇଠି ହିଁ ରଖିବି। ତାକୁ ଓଦାରେ ବିଲକୁଲ ବି ଆପଣ ସୁନା ଗହଣା ହେଉ କି ରୂପାର ଗହଣା ହେଉ କି ଯେକୌଣସି ଗହଣା ଗାଣ୍ଠି ହେଉ, ଆପଣ କେବେ ବି ଓଦା ଥିଲା ସମୟରେ ତାକୁ ନେଇକି ଷ୍ଟୋର୍ କରିବେନି, ସେ ନଷ୍ଟ ହେଇଯିବ ବହୁତ ଜଲ୍ଦି। ତ ଆପଣ ଦେଖିପାରୁଥିବେ, ଗୋଟେ ଥର ଧୋଇବା ଭିତରେ କେତେ ବଢ଼ିଆ ଗ୍ଲେଜ୍ ଆସୁଛି ୟାର। ତାପରେ ମୁଁ ଏବେ ୟାକୁ ଏଇଠି ଶୁଖେଇ ନେଇଛି ଗୋଟେ କପଡ଼ାରେ ଫ୍ୟାନ୍ ଲଗେଇକି। ଇଏ ଭଲସେ ଶୁଖିଗଲା ପରେ ହିଁ ମୁଁ ତାକୁ ରଖିବି। ତ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଦେଖା ହେବା ନେକ୍ସଟ।